ଲଗାତାର ଭାବରେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ଶିକାର ହୋଇଆସିଛି। କେତେବେଳେ ବନ୍ୟା ବାତ୍ୟା ଏବଂ ମରୁଡ଼ି ସବୁବେଳେ ଓଡ଼ିଶାର କୃଷିକୁ ବିପର୍ଯ୍ୟୟ କରିଛି। ପୁଣି ଥରେ ମରୁଡ଼ି ଗ୍ରାସିଛି ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲାରେ ମରୁଡ଼ି ଘୋଷଣା କରିଛନ୍ତି ରାଜ୍ୟ ସରକାର। 66ଟି ବ୍ଲକରେ ମରୁଡ଼ି ଘୋଷଣା କରାଯାଇଛି। ଗୋଟିଏପଟେ ତିତିଲି ବାତ୍ୟା ଯୋଗୁଁ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବ୍ୟାପକ ଫସଲ ହାନି ଘଟିଥିଲା ଏବଂ ଯେଉଁଠି ବି ଫସଲ ରହିଯାଇଥିଲା ଯେଉଁ ଜିଲ୍ଲାଗୁଡ଼ିକରେ ଚକଡ଼ା ପୋକ ଲାଗିଥିବା ଅଭିଯୋଗ ଆସୁଛି ଏବଂ ତା ଭିତରେ ଆସିଛି ମରୁଡ଼ି ସ୍ଥିତି। ବର୍ଷା ସ୍ୱାଭାବିକ ଭାବରେ ହୋଇନାହିଁ, ତେଣୁ ଏ ପ୍ରସଙ୍ଗରେ ରହିଛି ଆମର ଆଲୋଚନା ପଶ୍ଚିମରେ ମରୁଡ଼ି। ତ ଓଡ଼ିଶା ଅର୍ଥନୀତିର ମେରୁଦଣ୍ଡ କୁହାଯାଉଥିବା କୃଷି ତା ଉପରେ ଲଗାତାର ଭାବରେ ଚଡ଼କ ପଡ଼ିଛି। ଗୋଟିଏପଟେ ବାତ୍ୟା ବନ୍ୟା ଯୋଗୁଁ ଦକ୍ଷିଣ ଓଡ଼ିଶାରେ ବ୍ୟାପକ ଫସଲ ହାନି ଘଟିଥିବା ବେଳେ ଏବେ ମରୁଡ଼ି 9ଟି ଜିଲ୍ଲାକୁ ଗ୍ରାସ କରିଛି ରାଜ୍ୟ ସରକାର ଘୋଷଣା କରିଛନ୍ତି ବିଧିବଦ୍ଧ ଭାବରେ। ଏବଂ ସବୁଠୁ ଭୟାନକ ସ୍ଥିତି ହେଉଛି ପଶ୍ଚିମ ଓଡ଼ିଶାର, 8ଟି ଜିଲ୍ଲା ମରୁଡ଼ି କବଳରେ ଆସୁଛି। ତ ଏ ପ୍ରସଙ୍ଗରେ ରହିଛି ଆମର ଆଲୋଚନା ଯେ ମରୁଡ଼ିକୁ ଯେଉଁଭଳି ଭାବରେ ଦେଖାଦେଇଛି, ମରୁଡ଼ିକୁ କିଭଳି ଭାବରେ ରୋକାଯାଇପାରିବ, ମୁକାବିଲା କରାଯାଇପାରିବ ଏବଂ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଲା ତାକୁ କିଭଳି ଭାବରେ ଭରଣା କରାଯାଇପାରିବ। କାରଣ ବିଗତ ଦିନରେ ଦେଖାଦେଇଛି ମରୁଡ଼ି ଜନିତ ଫସଲ ହାନି ଯୋଗୁଁ ଚାଷୀମାନେ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି ବିଭିନ୍ନ ସ୍ଥାନରୁ। ତ ଏଭଳି ପରିସ୍ଥିତିକୁ କିଭଳି ରୋକାଯାଇପାରିବ, ଏହାର ମୁକାବିଲା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଆସିଛି ରାଜ୍ୟ ସରକାରଙ୍କ ପାଇଁ। ତ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପଞ୍ଚାନନ କାନୁନଗୋ ଏବଂ ଆମ ସହିତ ଅଛନ୍ତି ପ୍ରଫେସର ବାସୁଦେବ ବେହେରା, ବିଭାଗୀୟ ମୁଖ୍ୟ ଆଗ୍ରୋନୋମି ଓୟୁଏଟି। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀ କାନୁନଙ୍କୁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଗୋଟେ ଯେତେବେଳେ ପାଣିପାଗ ବିଭାଗ ଯେତେବେଳେ ଆକଳନ କରିଥିଲା ଯେ ଏଥର ସ୍ୱାଭାବିକଠାରୁ ଭଲ ହେବ, ଅଧିକ ବର୍ଷା ହେବ ସାରା ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ ହେବ, ତ ଗୋଟେ ଆଶା ସଞ୍ଚାର ହୋଇଥିଲା ଚାଷୀମାନଙ୍କ ଭିତରେ ଯେ ଏଥର ଭଲ ବର୍ଷା ହେବ, ଭଲ ଫସଲ ଆମେ ଅମଳ କରିବୁ। କିନ୍ତୁ ଯେଉଁଭଳି ଭାବରେ ଦେଖାଦେଇଛି ମରୁଡ଼ି 9ଟି ଜିଲ୍ଲାକୁ ଗ୍ରାସ କରିଛି, 66ଟି ବ୍ଲକକୁ କବଳିତ କରିଛି, ତ ମରୁଡ଼ି ଯେତେବେଳେ ଆସିଛି ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି, ଏହାର ମୁକାବିଲା ଠିକ୍ ଭାବରେ ହୋଇପାରିବ, ସରକାର ଠିକ୍ ବାଟରେ ଯାଉଛନ୍ତି? ଶୁଣନ୍ତୁ, ଗୋଟିଏ ବଡ଼ କଥା ହେଉଛି ମରୁଡ଼ି ଘଟିଲା ପରେ ବା ବନ୍ୟା ହେଲା ପରେ ତାକୁ କିପରି ଭାବରେ ଆମେ ସାମ୍ନା କରିବା ବା କ୍ଷୟକ୍ଷତି ଦେବା, କ୍ଷତିପୂରଣ କରିବା। ଆଉ ଗୋଟିଏ କଥା ହେଉଛି ଲଗାତାର ଭାବରେ ମରୁଡ଼ି ବା ବନ୍ୟା ଇଏ ଦାଉରୁ ଲୋକଙ୍କୁ କିପରି ରକ୍ଷା କରିବା, ଆମ ଚାଷକୁ କେମିତି ରକ୍ଷା କରିବା, ଚାଷୀ ଆଉ ଚାଷକୁ ବିଶେଷ ରକ୍ଷା କରିବା, ଇଏ ଦୁଇଟି କଥା। ଦୁଇଟି କଥାରୁ ପ୍ରଥମ କଥାଟାକୁ ମୁଁ ଯିବି, କାରଣ ଆମ ରାଜ୍ୟରେ ପ୍ରକୃତି ଜମା କୌଣସି ସମୟରେ ଆମ ପ୍ରତି ପ୍ରତିକୂଳ ନୁହେଁ, ବରଂ ଅନୁକୂଳ। 1500 ମିଲିମିଟର ବର୍ଷା ଆମର ଏ ଖୁବ୍ କ୍ୱଚିତ ବର୍ଷ ଆମେ ଦେଖିଛୁ, 1400 ମିଲିମିଟର ବର୍ଷା ତଳକୁ ଯାଏ, ଆଉ ଅନେକ ସମୟରେ ବେଳେବେଳେ 1600 ମିଲିମିଟରକୁ ଯାଏ, କିନ୍ତୁ ଆଭରେଜ 1500 ମିଲିମିଟର ପାଖାପାଖି ବର୍ଷା ହୋଇଥାଏ। କିନ୍ତୁ ସେ ବର୍ଷାଟିର ଗତି ହେଉଛି ଗୋଟେ ଇରାଟିକ୍, କେଉଁଠି ଅଧିକ ବର୍ଷି ଯାଏ, କେଉଁଠି କମ୍ ବର୍ଷେ, ଏକ କେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବେଶୀ ପାଣି ହୋଇଯାଏ ତ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପାଣି କମିଯାଏ, ମାନେ ବର୍ଷା ହୁଏ ନାହିଁ, ଯେଉଁଥିରେ ଉଭୟ ଆମେ ଏକ ସମୟରେ ବନ୍ୟା ଆଉ ମରୁଡ଼ି ଉଭୟଟାରେ ମଧ୍ୟ କ୍ଷୟକ୍ଷତିର ସମ୍ମୁଖୀନ ହୋଇ ଆସୁଛୁ। ଆଜି ନୂଆ ଘଟଣା ଘଟିଲା ନାହିଁ, ଅନେକ ସମୟରେ ଘଟୁଛୁ। ସେଥିପାଇଁ ବାରମ୍ବାର ଆମେ ମୋର ତ ଗୋଟିଏ ବହି ଯୋଜନା ବୋଲିକି ପ୍ରକାଶିତ ହୋଇଛି ଏବଂ ଅନେକ ସମ୍ବାଦପତ୍ରରେ ମଧ୍ୟ ମୁଁ ତାକୁ ଲେଖିକି ଦେଇଛି ଯେ ଆମେ ମରୁଡ଼ି ଆଉ ବନ୍ୟାକୁ ଆମେ ଏହା ପ୍ରକୃତିକ ବିପର୍ଯ୍ୟୟ ନୁହେଁ, ଏହା ପ୍ରକୃତିର ସତର୍କତା ଯେ ଏପରି ଅଘଟଣ ଘଟୁଛି କ୍ଲାଇମେଟିକ୍ ଚେଞ୍ଜ ସକାଶେ, ଏଣୁ କ୍ଲାଇମେଟିକ୍ ଚେଞ୍ଜକୁ ସାମ୍ନା କରିବା ପାଇଁକି ବ୍ୟବସ୍ଥା କରାଯାଉ। ସେ ବ୍ୟବସ୍ଥାର ସୂକ୍ଷ୍ମ ଉପାୟଟି ହେଉଛି ପ୍ରତି ପାଟକୁ ପାଣି, ପ୍ରତି ପେଟକୁ ପାଣି, ଏଇ ଧରି ନିଆଯାଉ। ଆମେ ସବୁଠାରୁ ବଡ଼ କ୍ଷୟକ୍ଷତି ଦକ୍ଷିଣରେ ହେଲା କାହାକୁ ନେଇକିରି, ବନ୍ୟାକୁ ନେଇକିରି। ଆମର ଇଏ ଯେତେ କ୍ଷତି କରିନଥିଲା ଫାଇଲିନ୍ ତିତିଲି, କିନ୍ତୁ ତାଠାରୁ ଅଧିକ କ୍ଷତି ଘଟେଇଲା ଆମକୁ ବନ୍ୟା। କାହିଁକି ଘଟିଲା ନା, ସେଇଠି ଆମ ପୂର୍ବପୁରୁଷମାନେ ଏବଂ ରାଜା ମହାରାଜାମାନେ ସେଇ ପାଳାକ୍ଷେମୁଣ୍ଡିରେ 5ଟା ବଡ଼ ସାଗର ତିଆରି କରିଥିଲେ, ସୀତାସାଗର, ରାମସାଗର। ମୁଁ ଏବେ ଅଳ୍ପ ଦିନ ତଳେ ଯାଇଥିଲି, ମୁଁ ତାକୁ 30 ବର୍ଷ ତଳେ ଦେଖିଛି, ମୁଁ ତାକୁ 15 ବର୍ଷ ତଳେ ଦେଖିଛି, ଏବେ ବି ଦେଖିଲି ଯାଇକିରି। ଏବେ ପ୍ରାୟ ପାଖାପାଖି ମୋର ଦେନ୍ 50% ସେ ସାଗର ପୋତି ହେଇ ପଡ଼ିଲାଣି ଏବଂ ତାପରେ ଘରଦ୍ୱାର ଆରମ୍ଭ ହେଇଗଲାଣି, ତିଆରି ହେଇଗଲାଣି। ଅର୍ଥାତ୍ ଜଣାପଡ଼ୁଥିଲା ଯେ ଯେଉଁ ବର୍ଷା ପାଣିକି ଆମେ ସେଠି ରୋକିବା। ସେଥିପାଇଁ ମୋର ଗୋଟିଏ ଫର୍ମୁଲା ମୁଁ ବାରମ୍ବାର, କାରଣ ଏଠିକାର ଓଡ଼ିଶାର ମୁଁ ଜାଣେ ନାହିଁ, ଯୋଜନାକାରୀ ହୁଅନ୍ତୁ
ବା ଆମେ ରାଷ୍ଟ୍ରନାୟକମାନେ ହୁଅନ୍ତୁ ବା ବୈଜ୍ଞାନିକମାନେ ହୁଅନ୍ତୁ, ଆଙ୍କ ଭିତରେ ଗୋଟାଏ ଏକାଠି ବୈଠକ ବସିକରି ଆର ବାହାର କରିବା, ନିର୍ଯାସ ବାହାର କରିବା ବୋଧହୁଏ ଘଟେ ନାହିଁ। ଏଇଥିପାଇଁ କି ଯେ ପେଟ ପାଇଁ ପାଣି ଆଉ ପାଟ ପାଇଁ ପାଣି ଏ ଫର୍ମୁଲାଟା ଅନ୍ତତଃ ଗତ 15 ବର୍ଷ ହେଲା, ଏବଂ କେତେ କମ୍ ପଇସାରେ କଥା ହୋଇପାରିବ, ଛୋଟ ପୋଖରୀ ବନ୍ଧ ସାଗର କଟା ଏଗୁଡ଼ିକର ରିନୋଭେସନ୍ ହେବ ଏବଂ ପ୍ରତ୍ୟେକ ଗାଁରେ ପୋଖରୀ ଖୋଳା ହେବ ଏବଂ ପାଣିକି ଆମେ ବାନ୍ଧିକି ରଖିବା, କାରଣ ବର୍ତ୍ତମାନର ବ୍ୟବହାର ଆଉ ଫ୍ଲୋ ୱାଟର୍ରେ ନାହିଁ, ବର୍ତ୍ତମାନ ହେଉଛି ଅଣ୍ଡରଗ୍ରାଉଣ୍ଡ ୱାଟର। ଅଣ୍ଡରଗ୍ରାଉଣ୍ଡ ୱାଟର୍ଟାକୁ ବ୍ୟବହାର କଲେ ମରୁଡ଼ିରୁ ଆମେ ପ୍ରବଳ ଭାବରେ ମୁକାବିଲା କରିପାରିବା। ସେ ଅଣ୍ଡରଗ୍ରାଉଣ୍ଡ ମୁକାବିଲା କରିବାକୁ ହେଲେ ଜଳସ୍ତରଟା ଯେମିତି ମେଣ୍ଟେନ୍ ହେବ ତାକୁ କୁହାଯାଉଛି ରିଚାର୍ଜିଂ ଭାଲ୍ୟୁ ବ୍ୟବସ୍ଥା। ସେ ରିଚାର୍ଜିଂ ବ୍ୟବସ୍ଥା କେବଳ ହେବ ଯଦି ଆମେ ୱାଟର୍ ବଡିଜ୍ ବା ପାଣି ସଂରକ୍ଷଣ କରିବାର ସେ ଅଞ୍ଚଳମାନଙ୍କରେ ଆମେ କରିଥାଉ, ତାହା ପର୍କୁଲେଟ୍ କରିକି ଆମେ ସେଥିରୁ ଆଣିପାରିବୁ। ଏହା ଏକ ନମ୍ବର। ଦ୍ୱିତୀୟ ନମ୍ବର ହେଲା ସେଇ ଯେଉଁ ପାଣିକୁ ଆମେ ଅଧିକ ପାଣି ଯେଉଁ ବୋହିଯାଉଛି ନଈ ଭିତରକୁ ବା ବନ୍ୟା ହୋଇଯାଉଛି, ଆମେ ପାଣିକି ରୋକିଲେ ପ୍ରତି ଗାଁରେ ରୋକିଲେ ଆମେ ସେ ପାଣିଟାକୁ ମଧ୍ୟ ଅଟକେଇ ଦେଇପାରିବୁ ଏବଂ ବନ୍ୟା ହେବନି, ଯଦିଓ ଆମର ନଈଗୁଡ଼ାକ ଫୁଲି ଉଠିଲାଣି ପୋତି ହେଇ ଉଠିଲାଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ମରୁଡ଼ିକୁ ମରୁଡ଼ିକୁ ହେଇପାରିବ, ବନ୍ୟାକୁ ବି ହେଇପାରିବ, ଦୁଇଟି ଯାକ ରୋକାଯାଇପାରିବ। ଯେଉଁଠି ପାଣି ବୋହି ଆସୁଛି ସେ ପାଣିକି ରୋକିପାରିବ, ଯେଉଁଠି ବେଶୀ ବୋହି ତଳକୁ ଚାଲି ଯାଉଛି ତାକୁ ମଧ୍ୟ ଆମେ ଚେକ୍ ଡ୍ୟାମ୍ ଏଇ ଯେଉଁ ବିଭିନ୍ନ କାର୍ଯ୍ୟ କରିକିରି ତାକୁ ରୋକିପାରିବୁ। ଏ ଦୁଇଟାରୁ ଆମେ ନିଶ୍ଚୟ ରକ୍ଷା ପାଇପାରିବୁ। ଏଥର ବ୍ୟତୀତ ମୁଁ ଆଉ ଗୋଟେ ଖାଲି କହି ରଖେ, ମୁଁ ଏବେ 2-3 ଦିନ ତଳେ ସମାଜରେ ଗୋଟେ ଆର୍ଟିକଲ ଦେଲି, ମୁଁ କହିଲି ମୁଁ ବାତ୍ୟାକୁ ବି ରୋକିଦେଇପାରିବୁ। ଆମେ ବାତ୍ୟାକୁ ରୋକିଦେବାର ମୁଖ୍ୟ କାରଣ ହେଲା ଯଦି ପବନକୁ ଆମେ 49 ଖଣ୍ଡରେ କାଟି ଦେଇପାରିବୁ, ଅର୍ଥାତ୍ କୃଷ୍ଣ କହିଲେ 49 ଖଣ୍ଡରେ ଆକୁ କାଟି ଦେଇପାରିବି, ମୁଁ କାଟିଦେଇଥିଲି ଆର କିଛି ବଳ ନାହିଁ। ପବନର ଗତିକୁ ଯଦି ଆମେ ସମୁଦ୍ର କୂଳର ପବନର ଗତିଟାକୁ ଆମେ ବିଭିନ୍ନ ଭାବରେ ଜିଗ୍ଜାଗ୍ ୱେରେ ବଦଳେଇ ଦେଇପାରିବୁ, ଏହା ହେଉଛି ବିଜ୍ଞାନସମ୍ମତ କଥା, ବଦଳେଇ ଦେଇପାରିବୁ, ତାହେଲେ ଯେଡ଼େ ପ୍ରକୋପରେ ଆସିଥାଉ ନା କାହିଁକି ତା ଭିତରକୁ ପଶିଲା ବେଳକୁ ବେକତ ହେବ। ତାହା କେବଳ ସମ୍ଭବ ହେବ ସମୁଦ୍ର କୂଳରେ, ସମୁଦ୍ର ତଟରେ ଆମେ ଯଦି ଗୋଟେ ଗ୍ରୀନ୍ ପାଚେରୀ 10 କିଲୋମିଟର ଚଉଡ଼ାର ଏକ ଗ୍ରୀନ୍ ପାଚେରୀ ତିଆରି କରିଦେଇପାରିବୁ। ଏଥିରେ ଆମେ ବାତ୍ୟା ବନ୍ୟା ମରୁଡ଼ି ଏ ସବୁଥିରୁ ଆମେ ଲୋକଙ୍କୁ ରକ୍ଷା କରିପାରିବୁ। ଏଥିରେ ଗୁଡ଼ାଏ ପଇସା ବି ଖର୍ଚ୍ଚ ହେବ ନାହିଁ। ମୁଁ ସେଥିପାଇଁ କି ଅନେକ ସମୟରେ ମିଡ଼ିଆରେ କହୁଛି, ଲେଖାରେ ଲେଖୁଛି ଯେ ଡକାଯାଉ, ସମସ୍ତଙ୍କୁ ଡକାଯାଉ, ଏଥିରେ ପଇସା ମଧ୍ୟ ବଢ଼ିଆ କଥା ଆପଣ କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଆମର ପ୍ରକୃତି ଆମର ଡାଣୀ ମା ନୁହେଁ, ପ୍ରକୃତି ଆମର ହଉଛି ଅସଲ ମା, ଯିଏ ଆମକୁ କୋଳରେ ରଖିକିରି ଆମକୁ ସବୁ ପ୍ରକାର ଶିକ୍ଷା ଦିଏ, ଏ କଥା ପ୍ରଥମେ ଜାଣିବା। ପ୍ରକୃତି ଆମକୁ ଯାହା ଦଉଛି ଆମେ ତାକୁ ସଦ୍ବିନିଯୋଗ ଠିକ ଭାବରେ କରିପାରୁନେ, ଯେଉଁଥିପାଇଁ ଆମେ ବିପଦରେ ପଡ଼ୁଛେ। ପ୍ରଫେସର ବେହେରା ଆମ ସହିତ ଅଛନ୍ତି। ପ୍ରଫେସର ବେହେରା, ଏଇ ଯେଉଁ କଥା ଉଶୁଛି ଯେ ଆମେ ଦେଖିବା ଓଡ଼ିଶା ଜଳ ସମ୍ପଦ ଦୃଷ୍ଟିରୁ ଗୋଟେ ପ୍ରଚୁର ଜଳ ସମ୍ପଦ ଥିବା ଗୋଟେ ରାଜ୍ୟ, କିନ୍ତୁ ଏଠି ବର୍ଷା ହେଉଛି କିନ୍ତୁ ମରୁଡ଼ିର ଶିକାର ହେଉଛନ୍ତି। ଆମେ ଦେଖିବା ଯେ ଯେଉଁ ଜିଲ୍ଲା ଦେଇକି ନଦୀ ବଡ଼ ବଡ଼ ନଦୀ ପ୍ରବାହିତ ହୋଇଛନ୍ତି, ଜଳଭଣ୍ଡାର ଅଛି ହୀରାକୁଦ ଜଳଭଣ୍ଡାର ସମ୍ବଲପୁର ଜିଲ୍ଲାରେ, ଆମେ ଦେଖିବା ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଦେଇକି, ଝାରସୁଗୁଡ଼ା ଜିଲ୍ଲା ଦେଇକି ମହାନଦୀ ପ୍ରବାହିତ ହେଉଛି, ସେସବୁ ଜିଲ୍ଲାରେ ଏବେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଛି। ତ ବର୍ତ୍ତମାନ ସ୍ଥିତିରେ ତାର କିଭଳି ମୁକାବିଲା କରାଯାଇପାରିବ ଏବଂ ଫର୍ମୁଲା କ'ଣ ସେଥିପାଇଁ? ସାଧାରଣତଃ ଆମ ରାଜ୍ୟରେ ଯେଉଁ ବର୍ଷା ହେଉଛି ପ୍ରାୟ 1500 ମିଲିମିଟର ହାରାହାରି ବର୍ଷା ହେଉଛି, ତେଣୁ ଏଇ 1500 ମିଲିମିଟର ବର୍ଷା ପାଣିରେ ଆମେ 3ଟା ଫସଲ ସୁରୁଖୁରୁରେ କରିପାରିବା। କିନ୍ତୁ ଆମର ମୁଖ୍ୟ ଫସଲ ହେଉଛି ଧାନ, ଯେଉଁଟାକି ଧାନ ଫସଲ ସବୁଠୁ ଅଧିକ ପାଣି ଦରକାର କରେ ଏବଂ ମରୁଡ଼ି ହେଲେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ଆମେ ଯଦି ଫସଲଟାକୁ ବଦଳେଇ ଦେଇପାରିବା, ଯେଉଁଟାକି ଧାନ ପରିବର୍ତ୍ତେ ଆମେ କେତେଟା ଅଣଧାନ ଚାଷ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଯେଉଁ ଜଳର ବ୍ୟବହାର ଦକ୍ଷତା ବୃଦ୍ଧି କରିପାରିବା ଏବଂ ସେହି ପାଣିକୁ ଯଦି ଆମେ ସଂରକ୍ଷଣ କରିପାରିବା, ବିଶେଷ କରି ଯେଉଁଟାକି ଆମର କୁହାହେଉଛି ଆଜି ପ୍ରତି ଗାଁ କା ପାଣି ଗାଁ ମେ ଏବଂ କ୍ଷେତ କା ପାଣି କ୍ଷେତ ମେ, ତେଣୁ ପ୍ରତ୍ୟେକ ଗାଁର ପାଣି ଗାଁରେ ରହିବା ଦରକାର ଏବଂ ପ୍ରତ୍ୟେକ ଜମିର ପାଣି ଜମିରେ ରହିବା ଦରକାର। ସେଥିପାଇଁ ଆମର ବୈଜ୍ଞାନିକମାନେ ସ୍ଥିର କରିଛନ୍ତି ପ୍ରତ୍ୟେକ ଜମିରେ ଆମେ ଯଦି 10% ଜମିକୁ ଯେଉଁ ଆମର ଇଏ ଅନ୍ଫାର୍ମ ୱାଟର୍ ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର୍ ବା ଯେଉଁଟାକି କ୍ଷେତ ପୋଖରୀରେ ଆମେ ଖୋଳିପାରିବା, ତାହେଲେ ନିଶ୍ଚିତ ଭାବରେ ଏ ଯେଉଁ ମରୁଡ଼ି ସମୟରେ ଆମେ ଯେଉଁଟା ଜୀବନ ବଞ୍ଚିବା ପାଇଁ ଫସଲର ଧାନ ଫସଲର, ତାହେଲେ ଆମେ ସେ ପାଣିଟାକୁ ବ୍ୟବହାର କରିପାରିବା। ଯାହା କହୁଥିଲେ ସେ ତ କାନୁନଙ୍କୁ ମଧ୍ୟ ଏକ୍ଜାକ୍ଟଲି ସେ କଥା କହୁଥିଲେ, ପାଟ କଥା କହୁଥିଲେ, ପାଟକୁ ପାଣି ପେଟକୁ ପାଣି। ତ ଚାଷ ଜମିରେ ଆପଣ କହୁଛନ୍ତି ଯଦି ଆମେ ପୋଖରୀ ଖୋଳିକି ରଖିବା 10% ଜମିକୁ, ତାହେଲେ ଆମେ ମରୁଡ଼ି ସମୟରେ ତାକୁ ବ୍ୟବହାର କରିପାରିବା, କିନ୍ତୁ ଏ କଥା କରିବ କିଏ? ଏଇଟା ଏଥିପାଇଁ ଆମର ସରକାରଙ୍କ ମଧ୍ୟ ପ୍ରୋତ୍ସାହନ ରହିଛି,
ଏବଂ ପ୍ରାଇମ୍ ମିନିଷ୍ଟର କୃଷି ସିଞ୍ଚାଇ ଯୋଜନା ମଧ୍ୟ ଚାଲିଛି। ତେଣୁ ପ୍ରତ୍ୟେକ ସରକାରଙ୍କ ତରଫରୁ ବହୁତ ପ୍ରକାର କାର୍ଯ୍ୟକାରୀ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ସେଥିପାଇଁ ବର୍ତ୍ତମାନ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ଆବଶ୍ୟକ ଯେ ଯେଉଁ ମୋର କ୍ରପ୍ ପର୍ ଡ୍ରପ୍ ଅଫ୍ ୱାଟର୍, ପ୍ରତ୍ୟେକ ଜଳବିନ୍ଦୁ ପ୍ରତ୍ୟେକ ବିନ୍ଦୁରୁ ଆମେ ଜଳବିନ୍ଦୁରୁ ଆମେ କେମିତି କିଛି ଫସଲ ଆଦାୟ କରିପାରିବା, ସେହି ଲକ୍ଷ୍ୟ ରଖି ଆମେ ଯଦି ଚାଷୀ ଭାଇଙ୍କ ମଧ୍ୟରେ ଗୋଟେ ଜାଗରୂକତା ସୃଷ୍ଟି କରିପାରିବା ଏବଂ ସେମାନେ ସେଟାକୁ ଯଦି କାର୍ଯ୍ୟରେ ଲଗାଇ ପାରିବେ, ନିଶ୍ଚିତ ଭାବରେ ସେ ଜଳଟାକୁ ଆମେ ସଂରକ୍ଷଣ କରିପାରିବା। କାରଣ ଏଇଟା ହେଉଛି ଗୋଟେ ସାମୂହିକ କାର୍ଯ୍ୟକ୍ରମ, ସମସ୍ତ ଚାଷୀ ସେଇ ଏରିଆରେ ଯେଉଁଟାକି ଆମର କୁହାଯାଉଛି ଜଳ ବିଭାଜିକା କାର୍ଯ୍ୟକ୍ରମ, ତେଣୁ ସେଇ ଆମର ପଶ୍ଚିମ ଓଡ଼ିଶାରେ ଅନେକ ନଦୀ ପ୍ରବାହିତ ହେଉଛି ଏବଂ ସେହି ନଦୀର ଜଳ ଯେତେ ବର୍ଷା ହେଲା ପରେ ବଙ୍ଗୋପସାଗରକୁ ଚାଲିଯାଉଛି, ତେଣୁ ସେହି ଜଳଟାକୁ ଆମେ ଯଦି ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିପାରିବା ନିଶ୍ଚିତ ଆମେ ସେଟାକୁ ଧରି ରଖିପାରିବା। ଏବଂ ତା ଛଡ଼ା ଫସଲ ବିବିଧିକରଣ ଗୋଟେ ନିତ୍ୟାନ୍ତ ନିହାତି ଆବଶ୍ୟକ। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଟା ଧାନ ଫସଲ ବିଶେଷ କରି ନଷ୍ଟ ହୋଇଯାଇଛି ବା ନଷ୍ଟ ବା ବର୍ତ୍ତମାନ ପାଣି ଦେଲେ କିଛି ଜଳସେଚନ ଦେଲେ ଧାନଟା ବଞ୍ଚିଯାଇପାରିବ, ତେଣୁ ସେହି ଫସଲକୁ ଆମେ ବଞ୍ଚାଇବା ପାଇଁ ଚେଷ୍ଟା କରିବା ଦରକାର ଯଦି କିଛି ଜଳସେଚନ ବ୍ୟବସ୍ଥା ଅଛି। ଆଉ କିମ୍ବା ଆମେ ଯେହେତୁ ଧାନ ଫସଲ ନଷ୍ଟ ହୋଇଯାଉଛି ସେଥିପାଇଁ ଆମେ ମରୁଡ଼ି ବା ତାକୁ ଆକଳନ କରି ସରକାର ସେଥିପାଇଁ କ୍ଷତିପୂରଣର ମଧ୍ୟ ବ୍ୟବସ୍ଥା କରିବା ଦରକାର। କ୍ଷତିପୂରଣ ଯାହା ଘୋଷଣା କରିଛନ୍ତି, ଯେତିକି କ୍ଷତିପୂରଣ ଦେବା କଥା ସରକାର ବ୍ୟବସ୍ଥା କରିଛନ୍ତି, ଆପଣଙ୍କୁ ଲାଗୁଛି ସେ କ୍ଷତି ସେ ଯାହା ହେକ୍ଟର ପିଛା ଯେତିକି ଟଙ୍କା ଦେବେ 6,000 କୋଟି 10,000 ଯେ ମରୁଡ଼ି ସ୍ଥିତି ଅନୁସାରେ ଆଜ୍ଞା, ସେଇଟା କ'ଣ ଆପଣଙ୍କୁ ଲାଗୁଛି କ୍ଷତି ଭରଣା କରିପାରିବ ଚାଷୀମାନଙ୍କର ବର୍ଷକ ପାଇଁ ଏଇଠୁ ସେମାନେ ସେମାନଙ୍କର ଉପାର୍ଜନ ସେମାନେ କରନ୍ତି? ବିଶେଷ କରି ଆମେ ଯଦି କ୍ଷତି ଭରଣା ତ ଯାହା ସରକାରଙ୍କ ସହାୟତା ରହିବ ତା ଛଡ଼ା ଆମେ ଯେଉଁଟାକି ଆମର କ୍ଷେତ ବ୍ୟତିରେକ ଅନ୍ୟ କେତେଟା ମଧ୍ୟ କାର୍ଯ୍ୟକାରୀ ଆମେ କରିପାରିବା ଧନ୍ଦା, ଯେଉଁଟାକି ବୈଷୟିକ ଧନ୍ଦା, ଯେଭଳି ବର୍ତ୍ତମାନ ଛତୁ ଚାଷ ହେଲା ବା ଛେଳି ପାଳନ ହେଲା ବା କୁକୁଡ଼ା ପାଳନ ହେଲା, ଏଇ ପ୍ରକାର କେତେ ଗୁଡ଼ିଏ କାର୍ଯ୍ୟ ପନ୍ଥା ଯଦି ଚାଷୀ ଭାଇମାନେ ଆପଣେଇ ପାରିବେ ନିଶ୍ଚିତ ଭାବରେ ଏଇଟା ବର୍ତ୍ତମାନ ତାଙ୍କର ଆର୍ଥିକ ମାନଦଣ୍ଡରେ ନିଶ୍ଚୟ ବୃଦ୍ଧି କରାଇବ ଏବଂ ସେମାନଙ୍କର ପରିବାର ଯେଉଁ ପ୍ରକାର ମରୁଡ଼ି କ୍ଷତିଗ୍ରସ୍ତ ହୋଇଛନ୍ତି ତାହା ନିଶ୍ଚିତ ଭାବରେ ତାଙ୍କର ପରିବାରକୁ ପରିବାର ଜୀବନ ଧାରଣରେ ସହାୟକ ହେବ। ଗୋଟେ କଥା କୁହନ୍ତୁ ଯେ ଆମ ପାଖରେ ଜଳସ୍ରୋତ ଅଛି, ନଦୀ ଅବବାହିକା ଜିଲ୍ଲାଗୁଡ଼ିକରେ କାହିଁକି ମରୁଡ଼ି ଦେଖାଯାଉଛି? ସାଧାରଣତଃ ନଦୀ ଅବବାହିକା ଯେଉଁଠି ରହିଛି ସେହି ଅଞ୍ଚଳରୁ ପାଣିଟା ଯେହେତୁ ଆମର ଜଳ ବିଭାଜିକା ମାନେ ପରିଚାଳନା ଯଦି ଆମେ ଠିକ୍ ଭାବରେ କରିପାରିବା, ଅର୍ଥାତ୍ ଜଳ ପରିଚାଳନାରେ ଆମେ ଦୁର୍ବଳ ସ୍ଥିତି ଆମ ରାଜ୍ୟ ରହିଛି ନାଇଁ, ଜଳ ପରିଚାଳନା ପାଇଁ ଯଥେଷ୍ଟ କାର୍ଯ୍ୟକ୍ରମ ନିଆଯାଇଛି କିନ୍ତୁ ସେଇଟା ଯେଉଁ ପ୍ରକାର ଯଦି ଯଥେଷ୍ଟ ନିଆଯାଇଛି ତାହେଲେ ଲୋକଙ୍କ ଜମିରେ କାହିଁକି ଜଳ ପହଞ୍ଚି ପାରୁନାହିଁ? ବିଶେଷ କରି ସେଇଟା ଗୋଟେ ସାମୂହିକ କାର୍ଯ୍ୟ ଏବଂ ସମସ୍ତେ ଜନସାଧାରଣ ସରକାର ସମସ୍ତେ ସହଯୋଗତା ଭିତ୍ତିରେ ଏ କାର୍ଯ୍ୟକ୍ରମଟା ଆଗେଇ ନେବା ଦରକାର। ସରକାରଙ୍କର କାର୍ଯ୍ୟକ୍ରମ ରହିଛି କିନ୍ତୁ ଲୋକମାନେ ବା ବିଶେଷ କରି ଜଳ ସମ୍ପଦ ବିଭାଗ, କୃଷି ବିଭାଗ, ଉଦ୍ୟାନ ବିଭାଗ ସମସ୍ତ ସଂସ୍ଥା ଯଦି ସାମୂହିକ ଭାବରେ କାର୍ଯ୍ୟକ୍ରମଟାକୁ କରିପାରିବେ ନିଶ୍ଚିତ ଭାବରେ ଜଳ ବିଭାଜିକା କାର୍ଯ୍ୟକ୍ରମ ସଫଳତାରେ ନିଆଯାଇପାରିବ। ଓକେ, ସୁତ କାନୁନଗୁ ସରକାରଙ୍କର ଉଦ୍ୟମ ରହିଛି, ସରକାର ଯୋଜନା ଆଣୁଛନ୍ତି, ଅନେକ ସ୍କିମ୍ କରିଛନ୍ତି, ବାସ୍ତବରେ କେଉଁଠି ରହିଯାଉଛି ସମସ୍ୟା? ଚାଷୀମାନେ ବୁଝିପାରୁନାହାନ୍ତି ନା ଚାଷୀମାନଙ୍କର ସହଯୋଗ ମିଳୁନାହିଁ? ଯଦି ଯାହା ପ୍ରଫେସର ବେହେରା ମଧ୍ୟ କହୁଥିଲେ ଯେ ଜଳସେଚନ ପାଇଁ ବା ଲୋକଙ୍କ ଜମିରେ ଜଳ ପହଞ୍ଚିବା ପାଇଁ ମଧ୍ୟ ବ୍ୟାପକ ଉଦ୍ୟମ କରାଯାଇଛି, ଯେଉଁ ନଦୀରେ ଜଳ ଯେଉଁ ଜିଲ୍ଲାରେ ଜଳଭଣ୍ଡାର ହୀରାକୁଦ ଜଳଭଣ୍ଡାର ଅଛି, ଯେଉଁ ନଦୀ ଜିଲ୍ଲା ଦେଇକି ବଡ଼ ବଡ଼ ନଦୀ ପ୍ରବାହିତ ହେଉଛନ୍ତି ସେ ଜିଲ୍ଲାରେ କାହିଁକି ମରୁଡ଼ି ଦେଖାଯାଉଛି? ମୁଁ ସୁତ ବେହେରା ହେଉଛନ୍ତି କୃଷି ବିଭାଗର ପ୍ରଫେସର ବା ବିଭାଗର ପାଠ ପଢ଼ାଉଛନ୍ତି କୃଷି ସମ୍ପର୍କରେ, ଏବଂ ଯାହା ଟ୍ରାନ୍ସଲେଟ୍ ହେଉଛି ଫିଲ୍ଡକୁ ମୁଁ ହେଉଛି ସେ ସମ୍ପର୍କିତ। ମୋର ଅନେକ ଷ୍ଟଡି ଗତ 4 ବର୍ଷ ହେଲା ମୁଁ ନିଜେ ଫିଲ୍ଡ ଯାଇ କରୁଛି। ସେ ସମସ୍ୟାଟା କ'ଣ? ସେ ସମସ୍ୟାଟି କହିଦେଉଛି, ସେ ଗୋଟିଏ ଶବ୍ଦ ଏଠି ବ୍ୟବହାର କଲେ ଆକୁ କେହି ଆପଣ ଭାବିବେ ନାହିଁ ବା କେହି ଭାବିବା ଉଚିତ ନୁହେଁ, ମୁଁ କୌଣସି ସମାଲୋଚନାରୁ କହୁଛି ବୋଲି ମୋର ଅଭିଜ୍ଞତା ଏବଂ ପାଠ ଓ ଷ୍ଟଡିରୁ କହୁଛି। କେଉଁଝର ତଳେ ଗୋଟିଏ ନଈ ବହି ଆସିଛି, ବୈତରଣୀରେ ପଡ଼ିଛି, ଠିକ୍ କେଉଁଝର ସହରର ତଳେ। ସେଠି ଲୋକଙ୍କର ଯେଉଁ ସହଯୋଗିତା, ଚାଷୀର ଯେଉଁ ସହଯୋଗିତା, କିରଣ ସାହୁ ନାମକ ଜଣେ ଚାଷୀ ନାଁ ବି କହୁଛି, କିରଣ ସାହୁଙ୍କ ଚାଷୀ ଏବଂ ସମସ୍ତଙ୍କୁ ଏକାଠି କରିକିରି ଗୋଟିଏ କରିଛନ୍ତି ଜଳ ବିଭାଜିକା, ସେ ଚେକ୍ ଡ୍ୟାମ୍ଟିଏ କରିଛନ୍ତି, ତା ଦେହରେ ଖର୍ଚ୍ଚ ହୋଇଛି ମାତ୍ର 87,000 ଟଙ୍କା ତାଙ୍କ ବ୍ୟକ୍ତିଗତ ସମ୍ପତ୍ତିରେ। ସେଇଥିରେ ମୁଁ ଦେଖିଲି ଭାଦ୍ରବ ମାସର ଏଇ ଯେଉଁ ଇଏ ପରେ ଆମର ଯେଉଁ ପଡ଼େ ଗଣେଶ ଚତୁର୍ଥୀର 4 ଦିନ ପରେ ସେଠି 7 ଫୁଟରୁ 8 ଫୁଟ ପାଣି ଅଛି, ଅଥଚ ସରକାରଙ୍କର 3ଟି ହେଇଛି ସେଠି ଚେକ୍ ଡ୍ୟାମ୍, ଯେଉଁ ସରକାରଙ୍କର ଏ ହେଲା ସାଥିର ସହଯୋଗ, ସରକାରଙ୍କର ଯେଉଁ ବ୍ୟାପକ କାର୍ଯ୍ୟକ୍ରମରେ 3ଟା ଚେକ୍ ଡ୍ୟାମ୍ ହେଇଛି, ଗୋଟିକରେ 12 ଲକ୍ଷ, ଗୋଟାକରେ 11 ଲକ୍ଷ ଏବଂ ସବୁ 2009 ଆଉ 10ରେ ସବୁ ତିଆରି ହେଇଛି।
ସେଇ ପାଣିରେ ସେଇଠିକି ଗଲି, କେଉଁଠି ଫୁଟେ ପାଣି, କେଉଁଠି ଦେଢ଼ ଫୁଟ ପାଣି, କେଉଁଠି କର ଭାଙ୍ଗି ଯାଇଛି, ଦୁଇ ସାଇଡ଼ ଯାକ ଏମିତି ବ୍ୟାଡ଼ ଡିଜାଇନ୍ରେ ହେଇଛି, ଏବଂ ଯେଉଁଠି ପାଣିଟା ରହିବ, ପାଣିଟା ଯେଉଁଠି ରହିବ ନାହିଁ କିନ୍ତୁ ସୁବିଧା ହେବ କଣ୍ଟ୍ରାକ୍ଟରକୁ ସେଠି ତିଆରି କରିବାର, ମାନେ ନେଇକିରି କେମିତି ପହଞ୍ଚେଇ ଦେବ, ସେଇ ଜାଗାରେ ହେଇଛି ତାର ଇଏ। ଚାଷୀମାନଙ୍କୁ ପଚାରିଲି, ମୁଁ କହିଲି ଆପଣମାନେ ତାକୁ ବିରୋଧ କଲେ ନାହିଁ ନା, ବିରୋଧ କଲେ କ'ଣ କିଏ ଆମ କଥା ଶୁଣିବାକୁ ଯାଉଛି? ଚାଷୀର ସହଯୋଗ ଅଛି, ଚାଷୀକୁ ନ ପଚାରି ଆମର ଅବିମୂର୍ଷତା ବୋଲି ଯାହାକୁ ଗୋଟେ ଓଡ଼ିଆ ଶବ୍ଦରେ କୁହାଯିବ, ଆମର ଅପରିଣାମଦର୍ଶିତା ଆମର ହେଉଛି ସବୁଠାରୁ ବଡ଼ ସମ୍ପଦ। ତିନିଟା ହେଇଛି ପାଖାପାଖି 40 ଲକ୍ଷ ଟଙ୍କାରେ, ଗୋଟିଏ ହେଇଛି ପାଖାପାଖି 97,000 ଟଙ୍କାରେ। 97,000 ଟଙ୍କାର ପାଣି ଯୋଗାଉଛି, ଦୁଇପଟରେ ଦୁଇଟା ଲିପ୍ ପଏଣ୍ଟ ଅଛି, ଏବଂ ସେଠି ଆସିକରି ସେ ଇଏ ପାଣି ବୁଡ଼ିଲା। ମୁଁ 7 ଫୁଟ କେମିତି ଜାଣିଲି ନା, ସେଠି ଯେଉଁ ପକେଇବାକୁ ଆସିଲେ ସବୁ ଗଣେଶ ମୂର୍ତ୍ତି, ମୁଁ କହିଲି ପିଲାଏ ବୁଡ଼ିକିରି ମୋତେ ମାପିକି ଦେଖା ନା, ଏଇଠି ପାଣି ଅଛି ବୋଲି ତ ଆମେ ଆସିଲୁ, ଏଠି ବହୁତ ପାଣି ଅଛି କରିକି ତାକୁ ବୁଡ଼ିକି ସେ ମୋତେ ମାପି ଦେଖେଇଲେ। ମୁଁ କହିଲି ଅନ୍ୟମାନଙ୍କ ପାଖକୁ ଗଲୁ ନା, ତୁମ ଘର ତ ସେପଟେ ତଳପଟେ ଆସ, ଏଠି କାଇଁ ଏତେ ବଡ଼ ଦୌଡ଼ିକି ଆଇଲ ନା, ସେଠି କିଛି ପାଣି ନାହିଁ। ମୁଁ ସେ ସବୁଗୁଡ଼ିକ ଦେଖିବାକୁ ଗଲି, ମୋର କହିବାର କଥା ସେଠି କେବଳ ଦେଖିନାହିଁ, ମୁଁ ସାରା ଓଡ଼ିଶାର ଅନେକ ଜାଗାରେ ଏଇ ଯେଉଁ ପାଣି ବିଭାଜିକା ବା ପାଣିର ଯେଉଁ ୱାଟର ସେଡ୍ ମିଶନ ଠାରୁ ଆରମ୍ଭ କରିକିରି ସାଗର କଟା ବନ୍ଧ ଏବଂ ପୁରା ଏହାକୁ ମୋର ହେଉଛି ଦେଖିବା, ଆ ଉପରେ ଏକ ଷ୍ଟଡି କରିବା, ମୋର ଇନଷ୍ଟିଚ୍ୟୁଟ୍ ତରଫରୁ ଷ୍ଟଡି କରିବା ମୋର କାମ। ଏହାକୁ ମଧ୍ୟ ତଥ୍ୟଗତ ଭାବରେ ସରକାରଙ୍କୁ ଯୋଗାଇବା କାମ, ବହି ଆକାରରେ ଲେଖିବା, ଖବରକାଗଜରେ ଲେଖିବା କାମ, ମୁଁ କିଛି ବୁଝିପାରୁନାହିଁ। ବାରମ୍ବାର ସେ ଶେଷ ମୁଣ୍ଡରେ କଥା ହେଉଛି ଲୋକଙ୍କର ସହଯୋଗ ମିଳିଲାନି, ଚାଷୀର ସହଯୋଗ ମିଳିଲାନି। ଭୁଲ କରିବା ଆମେ, ପଇସା ଖର୍ଚ୍ଚ କରିବା ଆମେ, ଟ୍ୟାକ୍ସ ପେୟର୍ସ ମନି ବରବାଦ କରିବା ଆମେ, ଦୋଷ ହେଲା ସେ ବିଚରା ବାପୁଡ଼ା ଚାଷୀର, ଯାହା କଥାରେ କିଛି ହେଉନାହିଁ। ମୁଁ ଆପଣଙ୍କୁ କହୁଛି, ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟର ୟୁନିଭର୍ସିଟିରେ ମଧ୍ୟ ଆଣିକରି ଯୋଗାଇଥିଲି, ଧାନ ଯୋଗାଇଥିଲି, ଯେଉଁ ଧାନକୁ ନେଇକରି ପରବର୍ତ୍ତୀ ଅବସ୍ଥାରେ ସ୍ୱାମୀନାଥନ କହିଲେ ଯେ ଅଛି ବୋଲିକରି, ମୁଁ ଫୁଟି ଇନ୍ଦ୍ରାବତୀର ତଳମୁଣ୍ଡରେ ବସିକରି ଯାଇକି ସେ ଧାନ ମୁଣ୍ଡା ତଳକୁ କାଢ଼ିକି ଆଣି ଦେଇଥିଲି। ଆଜି ଦିନରେ ମୁଁ କହୁଛି ଡକ୍ଟର ବେହେରାଙ୍କ ଜରିଆରେ ତାଙ୍କ ୟୁନିଭର୍ସିଟିକୁ, ତାଙ୍କର ଗୋଟିଏ ଟିମ୍ ଯାଇକିରି ଏଇଗୁଡ଼ିକ ଆଗ ଷ୍ଟଡି କରନ୍ତୁ। ପାଣି ଅଛି ଆମର ଧାନ ଚାଷ ପାଇଁକି ବା ଧାନ କରିବା ପାଇଁକି ପାଣି ଆମ ପାଖରେ ମହଜୁଦ ଅଛି। ଆମେ ଯେଉଁ ଶବ୍ଦଟି କହିଲେ ତ ୱାଟର୍ ମ୍ୟାନେଜମେଣ୍ଟ, ଆମେ ଜଳସେଚନର ଯେଉଁ ବ୍ୟବସ୍ଥା କିପରି ଭାବରେ କରିବା, କେଉଁ ପାଣି କେତେବେଳେ କେଉଁ ମାସରେ, ଆମର ଗୋଟେ ପାଠ ଅଛି କେତେ କେଉଁ ମାସରେ ଧାନ ତଳିରେ କେତେ ପାଣି ରହିବ, କେତେ କେତେବେଳେ ରହିବ, ଇଏ ସବୁ ଆମେ ମେଣ୍ଟେନ୍ କରିପାରିବା ଯଦି ଆମେ ଆକୁ ଭଲକରି ଆଗ ଟିକେ ଷ୍ଟଡି କରିକି ଆସନ୍ତୁ। ଗୋଟେ ୟୁନିଭର୍ସିଟି ତରଫରୁ ମୋର ଗୋଟେ ରିକ୍ୱେଷ୍ଟ, ଆଜି ଦିନରେ ଭଲ ଆଲୋଚନାଟେ ହେଇଛି, ଗୋଟିଏ ଟିମ୍ ଯାଇକିରି ସମସ୍ତ ଚେକ୍ ଡ୍ୟାମ୍ ଗୁଡ଼ିକ ଆଗ ଷ୍ଟଡି କରିକି ଓଡ଼ିଶା ସାରା ଆସନ୍ତୁ। ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠାଇଛନ୍ତି ସହିତ କାନୁନ ଗୋଏ ପ୍ରସଙ୍ଗରେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ମୁଁ ପ୍ରଫେସର ବେହେରାଙ୍କ ପାଖକୁ ମଧ୍ୟ ଆସିବି ଯେ ବାସ୍ତବରେ ସରକାର ଯୋଜନା କରୁଛନ୍ତି କିନ୍ତୁ ତଳସ୍ତରରେ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ, ସମସ୍ୟା କ'ଣ ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆମେ ଗୋଟେ ଖବର ଆସୁଛି ଯେ ଆଜି ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି, ଆମେ ତାର ସିଧା ନରେନ୍ଦ୍ର ଭାଇଙ୍କୁ ଅନୁରୋଧ କରୁଛି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପୁଷ୍ପଗୁଚ୍ଛ ରଖିଥା ସାର୍ଙ୍କୁ ଦେବା ପଛରେ। ଆଜି ତାର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଏଠି ଲକ୍ଷ୍ମୀସାଗରର ଐତିହାସିକ ମେଳନ ପଡ଼ିଆରେ ଅନୁଷ୍ଠିତ ହେଉଛି। ଏଥିରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟର ଗର୍ବ ଗୌରବ, ଆମ ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ଆମ ସମସ୍ତଙ୍କର ପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାର୍ଶାଣୀ ମହୋଦୟ, ବନ୍ଧୁ ବିଧାୟକ ପ୍ରିୟଦର୍ଶୀ ମିଶ୍ର ମହୋଦୟ, ଆମ ଭୁବନେଶ୍ୱର ଜିଲ୍ଲାର ପର୍ଯ୍ୟବେକ୍ଷକ ପୂର୍ବତନ ମନ୍ତ୍ରୀ ବରୀର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ନାୟକ ମହୋଦୟ, ବିଜୁ ଯୁବ ଜନତା ଦଳର ସଭାପତି ଅମରେଶ ପତ୍ରୀ, ଛାତ୍ର ରାଣା ବାବୁ ଏବଂ ବୁଲିବୁଲି ଆମ ସମସ୍ତଙ୍କର ପ୍ରିୟ ଆମର ଭୁବନେଶ୍ୱରର ପ୍ରଥମ ନାଗରିକ ପ୍ରିୟ ଅନନ୍ତ ନାରାୟଣ ଜେନା ବୁନୁ ବାବୁ, ଉପସ୍ଥିତ ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ,
ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳର ପ୍ରମୁଖର ସମସ୍ତ କର୍ମୀମାନେ ଉପସ୍ଥିତ, ଏଠି ଉପସ୍ଥିତ ସମସ୍ତ ନବୀନ ପ୍ରେମୀମାନେ, ଆଜି ଭୁବନେଶ୍ୱର ଯେଉଁ ତିନୋଟି ନିର୍ବାଚନ ମଣ୍ଡଳୀରେ ସଭା କାର୍ଯ୍ୟ ହୋଇଥାଏ, ତିନିଟାକ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥାନ୍ତି। ଏକାମ୍ର ଉତ୍ତର ନିର୍ବାଚନ ମଣ୍ଡଳୀରେ ଶୋଭାଯାତ୍ରା ସରିଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ନିର୍ବାଚନ ମଣ୍ଡଳୀରେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଏହି ଶୋଭାଯାତ୍ରାରେ ମୁଁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆମ ରାଜ୍ୟର ଗର୍ବ ଗୌରବ ଦୀର୍ଘ 18 ବର୍ଷ ଧରି ଆପଣମାନେ ଯାହାକୁ ଆପଣେଇ ନେଇଛନ୍ତି, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଉପସ୍ଥିତ ସମସ୍ତ ବିଜୁ ପ୍ରେମୀ ନବୀନ ପ୍ରେମୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଯେତେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଓଡ଼ିଶାର ବିକାଶ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ କେହି ଏତେ ମାତ୍ରାରେ ସଫଳତା। ପୁଣି ଥରେ ଫେରିବା ଆଲୋଚନାକୁ, ଆମେ ମରୁଡ଼ି ରାଜ୍ୟର 9 ଜିଲ୍ଲାକୁ ଗ୍ରାସ କରିଛେ ଏବଂ ସେ ପ୍ରସଙ୍ଗରେ ଆଲୋଚନା କରୁଛେ ଯେ କାହିଁକି ଓଡ଼ିଶା ଏକ ଜଳସମ୍ପଦରେ ଭରପୁର ରାଜ୍ୟ ହୋଇ ବି ମରୁଡ଼ିର ବାରମ୍ବାର ଶିକାର ହେଉଛି, ଏବଂ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରଫେସର ବେହେରା, ଓୟୁଟିର ପ୍ରଫେସର, ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁତ ପଞ୍ଚାନନ କାନୁନଙ୍କୁ। ମୁଁ ପ୍ରଫେସର ବେହେରାଙ୍କ ପାଖକୁ ଯିବାକୁ ଚାହିଁବି ପୁଣି ଥରେ। ପ୍ରଫେସର ବେହେରା, ଯେଉଁ କଥା କହୁଥିଲେ ଶ୍ରୀଯୁତ କାନୁନଙ୍କୁ, ଚାଷୀ ଏଠି ସଚେତନ ଅଛି, ଚାଷୀ ନାଚାର, ଏଠି ବାସ୍ତବରେ ସରକାର ଉଦ୍ୟମ କରୁଛନ୍ତି, ସରକାର ଘୋଷଣା କରୁଛନ୍ତି, ଅର୍ଥ ଖର୍ଚ୍ଚ ହେଉଛନ୍ତି, କିନ୍ତୁ ତା'ର ଉପକାର ପାଇପାରୁନାହାନ୍ତି ଚାଷୀମାନେ, ଏ କଥାକୁ ଆପଣ ବି ଅନୁଭବ କରୁଛନ୍ତି କି? ପ୍ରତ୍ୟେକ କାର୍ଯ୍ୟ ଠିକ୍ ସରକାରଙ୍କ ଯୋଜନା ରହିଛି, ଏବଂ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତଥା ଅନ୍ୟାନ୍ୟ ସଂସ୍ଥା ସମସ୍ତେ କାର୍ଯ୍ୟ କରିବା ପାଇଁ ତତ୍ପର ଅଛନ୍ତି। କିନ୍ତୁ ମୁଖ୍ୟ ହେଉଛି ସେଇଟା ଠିକ୍ ଭାବରେ ତା'ର ରୂପାୟନ ଦରକାର, ଠିକ୍ ଭାବରେ ତାକୁ ଇମ୍ପ୍ଲିମେଣ୍ଟେସନ୍ କେମିତି, ଯେମିତି ଜଳ ବିଭାଜିକା କାର୍ଯ୍ୟକ୍ରମ ତା'ର ଠିକ୍ ବୈଜ୍ଞାନସମ୍ମତ ହେବା ଦରକାର। କାରଣ ଜଳ ବିଭାଜିକାର 3 ଭାଗ ରହିଥାଏ, ଗୋଟେ ହେଉଛି ସାମଗ୍ରିକ ଅଞ୍ଚଳ, ଆଉ ଗୋଟେ ହେଉଛି ଯେଉଁଟା ଡ୍ରେନେଜ୍ ଚ୍ୟାନେଲ୍ ବା ଯେଉଁଟା ନାଳି ଯେଉଁଟାରେ ପାଣିଟା ପ୍ରବାହିତ ହୁଏ, ଆଉ ଗୋଟେ ହେଉଛି ଜଳ ଅମଳ ଅଞ୍ଚଳ। ତେଣୁ ଏପର୍ଯ୍ୟନ୍ତ ଆମର ବହୁତ ଟଙ୍କା ଏଥିରେ ଖର୍ଚ୍ଚ ହୋଇଛି ଜଳ ବିଭାଜ କାର୍ଯ୍ୟକ୍ରମରେ, କିନ୍ତୁ ସେଇଟା ମୁଖ୍ୟତଃ ପରିବେଶର ସଂରକ୍ଷଣ ବା ତା ପାଇଁ ପ୍ରୋଟେକ୍ସନ୍ ପାଇଁ ଥିଲା, କିନ୍ତୁ ବର୍ତ୍ତମାନ ମୁଖ୍ୟତଃ ସେଇ ପ୍ରତ୍ୟେକ ଜଳ ଯାହା ସଂରକ୍ଷଣ ହେଉଛି ସେଥିରୁ କେମିତି ଉତ୍ପାଦନ ବୃଦ୍ଧି ହୋଇପାରିବ ସେଥିପାଇଁ ମଧ୍ୟ ସରକାର ଏବଂ ସମସ୍ତ ସଂସ୍ଥା ତତ୍ପର ଅଛନ୍ତି। ଏବଂ ସେ ଯେଉଁ ସାମଗ୍ରିକ ଅଞ୍ଚଳ ପରିଚାଳନା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ସେଥିରୁ ମୁଖ୍ୟ ହେଉଛି ଗୋଟିଏ ବୃକ୍ଷରୋପଣ। ରୂପାୟନ କାହିଁକି ହୋଇପାରୁନାହିଁ ଠିକ୍ ଭାବରେ ଯୋଜନାଗୁଡ଼ିକ, ତଳସ୍ତରରେ କାହିଁକି ଠିକ୍ ଭାବରେ ତା'ର ଫାଇଦା ପାଇପାରୁନାହାନ୍ତି ଚାଷୀମାନେ? ତଳସ୍ତରରେ ପ୍ରକୃତରେ ଏଇଟା ଯଦି ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଅନେକ ପ୍ରତ୍ୟେକ ଜିଲ୍ଲାରେ କୃଷି ବିଜ୍ଞାନ କେନ୍ଦ୍ର ମଧ୍ୟ ରହିଛି। ଆପଣମାନେ ତ ତଳସ୍ତରକୁ ଯାଉଥିବେ, ସର୍ଭେ କରୁଥିବେ, ସ୍ଥିତି ଅନୁଧ୍ୟାନ କରୁଥିବେ ଗ୍ରାଉଣ୍ଡ ଜିରୋକୁ ଯାଇକି, ତ ବାସ୍ତବରେ କେଉଁଠି ରହିଯାଉଛି ସମସ୍ୟା? ଯଦି ବାସ୍ତବରେ ତଳସ୍ତରରେ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଥାନ୍ତା, ଏତେ ଯୋଜନା ହେଉଛି, ତାହେଲେ ଆଜି ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା ଓଡ଼ିଶା ଭଳି ଏକ ରାଜ୍ୟରେ ଯେଉଁଠିକି ବଡ଼ ବଡ଼ ନଦୀ ପ୍ରବାହିତ ହେଉଛନ୍ତି ସେ ଜିଲ୍ଲାରେ ମରୁଡ଼ି। ତେଣୁ ସେଥିପାଇଁ ଆମର ଯାହା କିଛି ରହିଛି ବ୍ୟବସ୍ଥା ପ୍ରତ୍ୟେକ ଜିଲ୍ଲାମାନଙ୍କର ଷ୍ଟଡି କ'ଣ କହୁଛି, ବାସ୍ତବରେ କେଉଁଠି ସମସ୍ୟା ରହୁଛି? ପ୍ରକୃତରେ ସମସ୍ୟା ହେଉଛି ଯେଉଁଟାକି ଚାଷୀମାନଙ୍କ ଗୋଟେ ସଚେତନତାର ଅଭାବ, ତେଣୁ ସେଇ ଚାଷୀମାନଙ୍କର ତାଙ୍କୁ ସଚେତନ କରାଇଲେ ନିଶ୍ଚିତ ଭାବରେ ଏଇଟା ଯେହେତୁ ଏଇଟା ସାମଗ୍ରିକ କାର୍ଯ୍ୟ କାହାର, ଏଇଟା ନିଶ୍ଚିତ ଭାବରେ ମିଳିତ ଭାବରେ ଆମର ଓଡ଼ିଶା କୃଷକ ବିଶ୍ୱବିଦ୍ୟାଳୟ ଏବଂ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ସଂସ୍ଥା ସମସ୍ତଙ୍କର ମିଳିତ ଉଦ୍ୟମ ଏଇଟା ଏଥିପାଇଁ ଆବଶ୍ୟକ। ମୁଁ ପୁରା ମିଷ୍ଟର ବେହେରା ଗୋଟେ କଥା ଉଦାହରଣଟା ହେଲେ ଗୋଟାଏ ଜାଗାରେ ଦେଲି ମୁଁ, କାରଣ ବହୁତ ସମୟ ଲାଗିବ ମୁଁ ଯେତେ ଷ୍ଟଡି କରିଛି, ଯେ ଗୋଟାଏ ଜାଗାରେ 3 ହେଇଛି ଚେକ୍ ଡ୍ୟାମ୍ ହେଇଛି, ଆଉ ଗୋଟେ ଜାଗାରେ ଚାଷୀ ସଚେତନ ଥାଇ ଗୋଟେ ଜାଗାରେ କରିଛନ୍ତି, ଯାଇ ଦେଖି ଆସିବେ, କିରଣ ସାହୁଙ୍କର ଘର ପଛପଟେ ହେଇଛି ଏବଂ ସେଠି ଦେଖି ଆସିବେ। ଆପଣ ଗୋଟେ ଟିମ୍ ପଠାନ୍ତୁ, ଛାତ୍ରମାନଙ୍କୁ ପଠାନ୍ତୁ, ଲେଟ୍ ଦେମ୍ ଆସେସ୍ ଦ ଥିଙ୍ଗ। ଆଚ୍ଛା, ସେ ଜାଗାରେ ଆମେ କେମିତି କହିବା ଯେ ଚାଷୀ ସଚେତନ ନୁହେଁ? କେମିତି କହିବା ଚାଷୀ ସଚେତନ ହେଇକି ତା କାମଟି ସେ କରିଛି? ଅଚେତନ ଅବସ୍ଥାରେ ଆମେ ଯେଉଁ କାମଗୁଡ଼ିକ କଲୁ ସେଗୁଡ଼ିକ ଚାଷୀର କାର୍ଯ୍ୟରେ ଲାଗିଲା ନାହିଁ। ମୋର କହିବାର ଦୁଃଖର କାରଣ ହେଉଛି ସେଇଟା। ମୋର ଧର ସାଗର ପୋତି ହେଇଯାଉଛି, ଆପଣଙ୍କର ସୀତାସାଗର, ରାମସାଗର ଏସବୁ ପୋତି ହେଇ ପଡ଼ିଲା, କେଉଁଠି ଆପଣଙ୍କର ପାରଳାଖେମୁଣ୍ଡି ଏବଂ ବିରାଟ ଅଞ୍ଚଳ, ପାଣି ଅଞ୍ଚଳ ସେଠି ଥିଲା, ସବୁ ପାଣି ବୋହି ଆସି ତା ଭିତରେ ଭର୍ତ୍ତି ହେଇ ରହୁଥିଲା। ମାଲକାନଗିରିରେ ସେ ସାଗର ଭିତରେ ପାଣି ଭର୍ତ୍ତି ହେଇକି ରହୁଥିଲା, ପାଣି ବୋହି ଆସିଲା ବେଳକୁ। ଇଏ ସବୁ କଥା ଧରନ୍ତୁ ପ୍ରାକୃତିକ ଉପାୟ ନଷ୍ଟ ହେଇଯାଇଛି, କିନ୍ତୁ ଆମେ ଯାହାକୁ କୃତ୍ରିମ ଉପାୟରେ ତିଆରି କଲୁ ମଧ୍ୟ
ଆମେ ସିଏ ମଧ୍ୟ ଚାଷୀଙ୍କ କାମରେ ଆସୁନାହିଁ, ତାକୁ ସଚେତନତା କିଏ? ଆମେ କାହିଁକି ଚାଷୀଙ୍କ ପାଖକୁ, ମୁଁ ଜାଣୁଛି ଯେ ଆମ ଦେଶ ଆମ ରାଜ୍ୟର ଚାଷୀ ଆମମାନଙ୍କ ତୁଳନାରେ ପାଠ ବେଶୀ ପଢ଼ି ନାହାନ୍ତି, ମୂର୍ଖ ହେଇପାରନ୍ତି, କିନ୍ତୁ ମୁଁ ଜାଣେ ମୋ ଅପେକ୍ଷା ବା ଆମର ଅନେକ ବୈଜ୍ଞାନିକ ମାନଙ୍କ ଅପେକ୍ଷା ମୋ ଚାଷୀର ଉନ୍ନତ ମାନ ରହିଛି, ମାନେ ଚିନ୍ତାଧାରା ରହିଛି, ଏବଂ ସେ ତା ସମସ୍ୟା ସମ୍ପର୍କରେ ସେ ଅନେକ ଭାବରେ ସଚେତନ। ଗୁରୁତ୍ୱପୂର୍ଣ୍ଣ କଥା ଆମେ ଏଠି ଉଠିଲା ଆଜିର ଆଲୋଚନାରେ, ବହୁତ ଧନ୍ୟବାଦ ଦେବାକୁ ଚାହିଁବି ପ୍ରଫେସର ବେହେରା। ଆମ ପାଖରେ ସମୟ କମ ଅଛି, ତେଣୁ ଆଲୋଚନାକୁ ସାରିବା, କିନ୍ତୁ ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନିଶ୍ଚିତ କାନୁନଗୋଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ତ ଆମ ପାଖରେ ସରକାର ଅର୍ଥ ଖର୍ଚ୍ଚ କରୁଛନ୍ତି, ସରକାର ଯୋଜନା କରୁଛନ୍ତି, କିନ୍ତୁ ଯୋଜନାଗୁଡ଼ିକର ଠିକ୍ ରୂପାୟନ ହୋଇପାରୁନାହିଁ ତଳସ୍ତରରେ, ଯେଉଁଥିପାଇଁ କି ଚାଷୀମାନଙ୍କ ପାଖରେ ତାର ଫାଇଦା ପହଞ୍ଚିପାରୁନି। ତ ଏ ପ୍ରସଙ୍ଗରେ ଗଭୀର ଭାବରେ ଚିନ୍ତା କରିବାର ଏବଂ ଷ୍ଟଡି ହେବାର ଆବଶ୍ୟକତା ରହିଛି, ଯାହାଫଳରେ କି ଚାଷୀମାନେ ଫାଇଦା ପାଇପାରିବେ ଏବଂ ବାରମ୍ବାର ବର୍ଷ ବର୍ଷ ଧରି ମରୁଡ଼ିର ଯେଉଁଭଳି ଭାବରେ କଷଣ ସହି ଆସୁଛନ୍ତି ଓଡ଼ିଶାର ଚାଷୀ, ସେଥିରୁ ସେମାନଙ୍କୁ ମୁକ୍ତି ମିଳିପାରିବ। ତ ସମୟ ହେଉଛି ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।